ଧନୁ ରାଶି ଦ ଟେମ୍ପରେନ୍ସ ଆପଣଙ୍କ ନିଜ କାର୍ଡ ଆସୁଛି ଫୋର୍ ଅଫ୍ ପେଣ୍ଟାକ୍ଲିସ୍ ଦ ୱାଲ୍ କାର୍ଡ ଏଇ କାର୍ଡ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଅନୁଭବ କରିବେ ଅଲଗା ଭାବରେ କିଛି ଖୁସି ଅନୁଭବ କରିବେ କୌଣସି ପ୍ରୋବ୍ଲେମ୍ ଥିଲା ଯେମିତି ତା'ର ଏକ ଦିଗ ମିଳିଯିବ ସଲ୍ୟୁସନ୍ ମିଳିଯିବ ସେଭଳି ଅନୁଭବ କରିବେ ଏକ ମାଇଣ୍ଡରେ ଏକ ବିଭିନ୍ନ ପ୍ରକାର ଚିନ୍ତାଧାରା ଆସିବ ଏ ବହୁତ ଭଲ କଥା ସେଥିପାଇଁକି ଆପଣଙ୍କୁ ଆଜି ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ ମାଆଙ୍କ ଠାରୁ କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ ଆଜି ଗାଇଡ଼ାନ୍ସ ମିଳିବ ସ୍ନେହ ମଧ୍ୟ ମିଳିବ କିଛି ଉଚିତ କାମ ଆପଣ କରିପାରୁନଥିଲେ ମନରେ କିଛି ଅନୁତାପ ଥିଲା କିଛି ଦୁଃଖ ଥିଲା ଏଇ କଥାକୁ ଆଜି ରିଅଲାଇଜ୍ କରିବେ ଆଉ ଏ କାମକୁ ସୁନ୍ଦର ଭାବରେ ଆପଣ କରିବେ ଏଥିପାଇଁକି ମଧ୍ୟ ସହଯୋଗ ମିଳିଯିବ ବହୁତ ବଢ଼ିଆ ଖାଦ୍ୟ ମଧ୍ୟ ଆପଣଙ୍କ ପାଇଁ ଅଛି ଅଫିସର କିଛି ମ୍ୟାଟର କିଛି ଡିଷ୍ଟର୍ବାନ୍ସ ଏ ଆଜି ଦୂର ହେବ ଏ ଦିଗରେ ଯଦି ଆପଣ ଅନେଷ୍ଟ ହେଇକି ପ୍ରୟାସ କରନ୍ତି ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି କିଛି ଉପହାର ଅଛି ବହୁତ ବଢ଼ିଆ ଦିନ ଅଛି ଆପଣଙ୍କୁ କୌଣସି ଆଜି ବୟୋବୃଦ୍ଧ ବ୍ୟକ୍ତି ଆଶୀର୍ବାଦ ଦେବେ କିଛି ଗାଇଡ଼ାନ୍ସ ମଧ୍ୟ କରିବେ ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍ ଶୁଭ ସଂଖ୍ୟା 7 ଶୁଭ ସମ 11 ଆପଣଙ୍କ ପାଇଁ ପ୍ରତିକାର ହେଉଛି ଏକ ବୟୋବୃଦ୍ଧ ବ୍ୟକ୍ତିଙ୍କୁ କିଛି ଫଳ ଆପଣ ଖାଇବାକୁ ଦିଅନ୍ତୁ ଶ୍ରଦ୍ଧାର ସହିତ ଦିଅନ୍ତୁ ଆଶୀର୍ବାଦ ପ୍ରାପ୍ତି ହେବ।